এগুলো কোন রুটি খাই আটা খাই পকাউছি
ଟିକେ ନା ଉଠୁନି। କେତେ କଣ? ବସ ସେଠି ଏଠିକି ବସ। କଲ୍ କରିବା ତୁ ଦେଲୁ ସବୁ ବିସ୍କେଟ୍ ଥୁଆ ହେଇଥିଲା। ଖାଇଛୁ ଖାଇଲେ ଆରେ ସେଗୁଡ଼ା ଶିଖିଯିବ ରେ। କେତେଟା ହୁଏ? ବଙ୍ଗାର ସେଗୁଡ଼ା ଭଲ ହଉ ପକାଇ ପକଉନି ସବୁ। ହଁ ସେଟା ମୋଟା ମୋଟା ପକେଇଦେ। ରହ ଟିକେ ବାଣିଛ ହାତ
ବଜେଇ ଦେଇଛୁ ଆସିଲୁ ହେ ଗଲୁ ଠାକୁରଙ୍କୁ ଦେଇଦେବୁ ମାଛ ବଜେଇ बोल ठीक है मैं दे दी मम्मी दे दे पेटी खाई भूमि भाई तरकारी होउची ହେଲା ଆଉ ତରକାରୀ ଆଉ ଥରେ ଅଛି से तरकारी टाटिया दे दे थालिया थालिया टा महापुर के आगुरी टाटिया दे ସବୁ ତରକାରୀ ହଉଛି ଭଜା ଖାଉ ଖାଉ ପରେ କାମ तरकारी से गोटे टाटिया आनी ସେଇ ତାଟିଆଟା ନେଇ ଗିଆ